ଜୟ ଜଗନ୍ନାଥ ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ବାୟୁ ଓ ବାୟୁ ପ୍ରଦୂଷଣ ବିଷୟର ବହୁ ବିକଳ୍ପ ପ୍ରଶ୍ନ ଉତ୍ତର କରିବା। ଏହି ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ତୁମକୁ OAVS entrance ପାଇଁ ପ୍ରସ୍ତୁତ କରିବ, ଆଉ ତୁମେ ବହିରେ ପଢ଼ି ସାରିବା ପରେ ଏହା ଏସବୁ କଲେ ତୁମକୁ ଟିକେ ସହଜ ଲାଗିବ। ପ୍ରଥମେ ବହିରେ ମନ ଦେଇକରି ପଢ଼, ଆଉ ଯଦି ଆସିଛ ଏଟାକୁ ପ୍ରାକ୍ଟିସ୍ କର, ଆଉ ଦେଖିବା କିଏ କେତେ ସ୍କୋର କରିପାରୁଛି। ଏଥିରେ ଯେତିକିଟା ପ୍ରଶ୍ନ ଅଛି ତାହାକୁ ତୁମେ ଗୋଟେ ଖାତାରେ ଲିଷ୍ଟ ବନାଅ, ଆଉ କେତେ କେତେ ମାର୍କ ତୁମେ ଠିକ୍ କରିପାରୁଛ, କେତେଟା ପ୍ରଶ୍ନ ଠିକ୍ କରିପାରୁଛ ଦେଖ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ତାହେଲେ ତୁମେ ଲାଇକ୍, ସେୟାର ଆଉ କମେଣ୍ଟ କର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେଇ ପାଖରେ ଧଳା ରଙ୍ଗରେ ସବସ୍କ୍ରାଇବ୍ ଲେଖା ହେଇଛି, ତାହାକୁ ତୁମେ ଜୋରସେ ଦବେଇ ଦିଅ, ଦେଲେ ଏହି ଚ୍ୟାନେଲ୍ ତୁମର ସବସ୍କ୍ରାଇବ୍ ହେଇଯିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଲୁଗା କଳରୁ ବାହାରୁଥିବା କେଉଁ ଆବର୍ଜନା ବାୟୁକୁ ଦୂଷିତ କରେ? ଲୁଗା କଳରୁ, ତାହେଲେ ପିଲାମାନେ ଲୁଗା କଳରୁ କ'ଣ ବାହାରୁଥିବ? କପଡ଼ା ଗୁଣ୍ଡ, ଛିଣ୍ଡା ସୂତା, ତୁଳା, ଛିଣ୍ଡା କପଡ଼ା। ଆଚ୍ଛା, ଏଠି ପିଲାମାନେ ଦେଇଛି ବାୟୁକୁ ନା, ତାହେଲେ ବାୟୁରେ କ'ଣ ଯାଇପାରିବ? ବାୟୁରେ ତୁଳା ଯାଇପାରିବ। ସି ହେବ ଏହାର ଠିକ୍ ଉତ୍ତର, ସି ହେଲା ତୁଳା। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ବାଷ୍ପ ଗ୍ରହଣ କରନ୍ତି? ତାହେଲେ ସବୁଜ ଉଦ୍ଭିଦ ଆମେ ଜାଣିଛୁ ଗଛଲତା ମାନେ କେଉଁ ବାଷ୍ପକୁ ନିଅନ୍ତି ଶ୍ୱାସକ୍ରିୟା କରିବା ପାଇଁ? ଏ ଯବକ୍ଷାରଜାନ, ବି ଅମ୍ଳଜାନ, ସି ଜଳୀୟ ବାଷ୍ପ, ଡି ଅଙ୍ଗାରକାମ୍ଳ। ଆଚ୍ଛା, ଖାଦ୍ୟ ପ୍ରସ୍ତୁତିରେ କ'ଣ ବ୍ୟବହାର କରାହୁଏ? ଅଙ୍ଗାରକାମ୍ଳ। ତାହେଲେ ଡି ହେବ ଆମର ଠିକ୍ ଉତ୍ତର। ଆଚ୍ଛା ପିଲାମାନେ କହିଲ, ଉଦ୍ଭିଦରେ ଆଉ କ'ଣ କ'ଣ ସବୁ ଖାଦ୍ୟ ପ୍ରସ୍ତୁତି ବେଳେ ଆଉ କ'ଣ ବ୍ୟବହାର ହୁଏ? ସୂର୍ଯ୍ୟ, ଆମର ସୂର୍ଯ୍ୟ ରଶ୍ମି, ଅଙ୍ଗାରକାମ୍ଳ, ଜଳ ଆଉ ହରିତ ଲବକରେ ଏହା ପ୍ରସ୍ତୁତ ହୋଇଥାଏ ନା ନାହିଁ? ଏହାକୁ ଭଲ ଭାବରେ ଆମେ ପଢ଼ିବା, କ୍ଲାସ୍ ଯେତେବେଳେ କରାଯିବ ସେତେବେଳେ ଆମେ ଭଲ ଭାବରେ ପଢ଼ିବା ଏହାକୁ। ଦେଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ହୋଇଥିଲା? ପିଲାମାନେ ଏହା ଟିକେ ତୁମେ ମନେ ରଖିବ, ଭୋପାଳରେ ଗ୍ୟାସ୍ ଦୁର୍ଘଟଣା କେତେ ମସିହାରେ ଆଉ କେତେ ତାରିଖରେ ହୋଇଥିଲା? ଏ, ବି, ସି, ଡି, କେଉଁ ଡେଟ୍ କେଉଁ ତାରିଖରେ ଠିକ୍ ହେବ? ଏହାର ସଠିକ୍ ଉତ୍ତର ହେବ ଡିସେମ୍ବର, ସରି ଆମର ଡିସେମ୍ବର ମାସ 3 ତାରିଖ 1984। ଏଠି ଅପସନ୍ରେ ଠିକ୍ ଦେଇନାହିଁ, କିନ୍ତୁ ଏଠି ଦେଖନ୍ତୁ, କିନ୍ତୁ ଠିକ୍ ଡେଟ୍ଟା ମୁଁ ନେଟ୍ରୁ ବି ସର୍ଚ୍ଚ କରି ଦେଖିଛି, ଏହାର ଠିକ୍ ଡେଟ୍ ହେବ 1984 ମସିହା ଡିସେମ୍ବର ମାସ 3 ତାରିଖ। ଅଫିସିଆଲ୍ ଡେଟ୍ ଯେଉଁଟା ଆମର ଇଣ୍ଟରନେଟ୍ରେ ଦେଇଛି ସେଇଟା ହେଉଛି ଡିସେମ୍ବର 3 ତାରିଖ, ଆମ ଅପସନ୍ରେ ସେଇଟା ନାହିଁ। ଏବେ ତୁମେ ଏଇ ଡେଟ୍ଟାକୁ ନିଜ ଖାତାରେ ଲେଖିକି ରଖିଦିଅ, ଡିସେମ୍ବର ମାସ 3 ତାରିଖ 1984 ମସିହାରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 15,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ, ଅଫିସିଆଲ୍ ଡାଟା ଅନୁସାରେ ଯେଉଁଟା ଜଣାପଡ଼େ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ବିଜୁଳି ବଲ୍ବ ଭିତରେ ବାୟୁମଣ୍ଡଳର କେଉଁ ଗ୍ୟାସ୍ ଭରା ଯାଇଥାଏ? ବିଜୁଳି ବଲ୍ବ ଆମ ଘରମାନଙ୍କରେ ସବୁ ବିଜୁଳି ବଲ୍ବ ଆଗରୁ ଥିଲା, ଜଳୁଥିଲା, ଏବେ LED ସବୁ ହେଇଗଲାଣି। ଆଗରୁ ଗ୍ୟାସ୍ ଭର୍ତ୍ତି କରାହେଉଥିଲା ସେ ବଲ୍ବ ଭିତରେ, ତୁମେ ଦେଖିଥିବ ବି ଏବେ 60 ପାୱାର 100 ପାୱାର ଯେଉଁ କାଚର ବଲ୍ବ ମାନେ ଆସୁଛି। ତାହେଲେ ଏ ଜଡ଼ ଗ୍ୟାସ୍, ଆର୍ଗନ୍ ଗ୍ୟାସ୍, ବି ଅମ୍ଳଜାନ, ସି ଅଙ୍ଗାରକାମ୍ଳ, ଡି ଯବକ୍ଷାରଜାନ। ଏହାର ଠିକ୍ ଉତ୍ତର କ'ଣ ହେବ? ଆର୍ଗନ୍ ଗ୍ୟାସ୍। ଆର୍ଗନ୍ ଗ୍ୟାସ୍ ବା ତାକୁ କ'ଣ ଜଡ଼ ଗ୍ୟାସ୍ କୁହାଯାଉଛି। ଆର୍ଗନ୍ ଗ୍ୟାସ୍ ହେବ ଏହାର ଠିକ୍ ଉତ୍ତର। 5 ନମ୍ବର, ବାୟୁ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ? ବାୟୁ ଦୂଷିତ ନ ହେବା ପାଇଁ ଆମେ କ'ଣ କରିପାରିବା? ଏ ଜଙ୍ଗଲ କ୍ଷୟ କରିବା, ବି ବୃକ୍ଷରୋପଣ କରିବା, ସି ଜନସଂଖ୍ୟା ବୃଦ୍ଧି ପାଇଁ ସ୍ଲୋଗାନ ଦେବା, ଡି ଗାଡ଼ି ମଟର ବ୍ୟବହାର ବଢ଼ାଇବା। କ'ଣ କରିବାରେ? ବୃକ୍ଷରୋପଣ କରିବା ନା ନାଇଁ? ବୃକ୍ଷରୋପଣ, ବି ହେବ ଏହାର ଠିକ୍ ଉତ୍ତର। ବାୟୁରେ ଅମ୍ଳଜାନର ପରିମାଣ କେତେ ଭାଗ ଅଛି? ପିଲାମାନେ କହିଲେ ଦେଖି, କେଉଁ ଉତ୍ତରଟି ଠିକ୍ ହେବ? ବି, 21% ଠିକ୍ ହେବ। କେଉଁ କଥାଟି ଅମ୍ଳବୃଷ୍ଟି କାରଣରୁ ଘଟିଥାଏ? କେଉଁ କଥାଟି ଅମ୍ଳବୃଷ୍ଟି କାରଣରୁ ଘଟିଥାଏ? ଏ, ବନ୍ୟା ସୃଷ୍ଟି ହୁଏ, ବି, ଭଲ ଫସଲ ହୁଏ, ସି, ମାଟିର ଉର୍ବରତା ନଷ୍ଟ ହୁଏ, ଡି, ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ। ଅମ୍ଳବୃଷ୍ଟି ହେଲେ ମାଟିର ଉର୍ବରତା ନଷ୍ଟ ହୁଏ। ସି ହେବ ଏହାର ଠିକ୍ ଉତ୍ତର। ମାଟିର ଉର୍ବରତା ନଷ୍ଟ ହୁଏ। କେଉଁ ଗ୍ୟାସ୍ ବରଫ ବରଫ କଳରେ ବରଫ ତିଆରି ପାଇଁ ବ୍ୟବହୃତ ହୁଏ? କେଉଁ ଗ୍ୟାସ୍ ବରଫ କଳରେ ବରଫ ତିଆରି ପାଇଁ ବ୍ୟବହୃତ ହୁଏ? ଯବକ୍ଷାରଜାନ, ଏମୋନିଆ ଗ୍ୟାସ୍, ଉଦ୍ଜାନ, ଧୂଳିକଣା। ତାହେଲେ କ'ଣ ଠିକ୍ ଉତ୍ତର ହେବ? ଏମୋନିଆ ଗ୍ୟାସ୍ ହେବ ଏହାର ଠିକ୍ ଉତ୍ତର। ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ, ନିଆଁ ଲିଭାଇବାରେ ସାହାଯ୍ୟ କରେ? ନ ଅଗ୍ନି ନିର୍ବାପକ ଯନ୍ତ୍ର ତୁମେ ଦେଖିଛ, ଲାଲ କଲର୍ର, ଆମ ସ୍କୁଲ ମାନଙ୍କରେ ବି ଅଛି। ଏ, ଅମ୍ଳଜାନ, ବି, ହାଇଡ୍ରୋଜେନ୍, ସି, ଅଙ୍ଗାରକାମ୍ଳ, ଡି, ଯବକ୍ଷାରଜାନ। ସେଥିରେ କ'ଣ ଥାଏ ରେ ପିଲାମାନେ? ଅଙ୍ଗାରକାମ୍ଳ ଥାଏ। ସି ହେବ ଏହାର ଠିକ୍ ଉତ୍ତର। 10 ନମ୍ବର, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କାହାର ପରିମାଣ ବୃଦ୍ଧି ପାଏ? ତାହେଲେ ଏହା ପୁରା ସହଜ ଉତ୍ତର, ପ୍ରଶ୍ନରେ ହିଁ ଉତ୍ତର ଦେଇଦେଇଛି ନା ନାହିଁ? କୋଉଟା ଠିକ୍ ହେବ? ସି, ଧୂଳିକଣା ହେବ ଏହାର ଠିକ୍ ଉତ୍ତର। 11, ସାର ପ୍ରସ୍ତୁତିରେ କେଉଁ ବାଷ୍ପ ବ୍ୟବହାର କରାଯାଏ? ସାର ପ୍ରସ୍ତୁତି କଲାବେଳେ ଆମର ସବୁ କ୍ଷେତରେ ଯେଉଁ ସାର ଦିଆ ହୁଏ ଦେଖିଥିବ, ଚାଷ କଲେ ସେଥିରେ ଆମେ ସାର ଦେଉ। ସେ ସାର କେଉଁଥିରେ ତିଆରି ହୁଏ? କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ବି, ଯବକ୍ଷାରଜାନ ହେବ ଏହାର ଠିକ୍ ଉତ୍ତର। ଚର୍ମରୋଗ ବାୟୁରେ ଥିବା କେଉଁ ଉପାଦାନ ବୃଦ୍ଧି ପାଇଁ ହୋଇଥାଏ? ଏ, ଜୀବାଣୁ ଓ ଅମ୍ଳଜାନ, ବି, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ, ସି, ଅମ୍ଳଜାନ ଓ ଯବକ୍ଷାରଜାନ, ଡି, ଧୂଳିକଣା ଓ ବିଷାକ୍ତ ରଙ୍ଗ। ଏହାର ଠିକ୍ ଉତ୍ତର ହେବ ଡି, ଧୂଳିକଣା ଓ ବିଷାକ୍ତ ରଙ୍ଗ। 13 ନମ୍ବର, ରେଫ୍ରିଜରେଟରରୁ ବାହାରୁଥିବା କେଉଁ ବାଷ୍ପ ବାୟୁକୁ ଦୂଷିତ କରେ? ପିଲାମାନେ, ରେଫ୍ରିଜରେଟର ଜାଣିଛ, ଆମ ଘରେ ସବୁ ଫ୍ରିଜ୍ ମାନେ ଅଛି, ସେଥିରେ ଆମେ ଥଣ୍ଡା ପାଣି ରଖୁ, ନହେଲେ ଖାଦ୍ୟପେୟ ମାନେ ସବୁ ତା ଭିତରେ ରଖିଥାଉ। ଆଚ୍ଛା, ସେଇ ଯେଉଁ ଫ୍ରିଜ୍ରୁ, ଆମର ରେଫ୍ରିଜରେଟରରୁ କେଉଁ ଗ୍ୟାସ୍ ବାହାରିଥାଏ? ସଲଫ୍ୟୁରିକ୍ ଏସିଡ୍, କ୍ଲୋରୋଫ୍ଲୋରୋକାର୍ବନ ବା CFC, ସିରେ ଦେଲା କାର୍ବନ ମନୋକ୍ସାଇଡ୍, ଡିରେ ଦେଲା ଫ୍ଲୋରୋକାର୍ବନ। ଏହାର ଠିକ୍ ଉତ୍ତର ହେବ ବି, କ୍ଲୋରୋଫ୍ଲୋରୋକାର୍ବନ, CFC। ଆଚ୍ଛା ପିଲା, ଗୋଟେ କଥା ମନେ ରଖିବା, ଏଇ ଯେଉଁ CFC, ଯେଉଁ କ୍ଲୋରୋଫ୍ଲୋରୋକାର୍ବନ, ଇଏ ଆମର ତଳେ ଯେଉଁ ବାୟୁମଣ୍ଡଳ ଅଛି ସେଥିରେ ସେତେ କିଛି କ୍ଷତି ଘଟାଏ ନାହିଁ, କିନ୍ତୁ ଇଏ ଯେତେବେଳେ ଯାଏ ଓଜନ ସ୍ତରକୁ, O3 ଯେଉଁ ଲେୟାର ଆମର ଅଛି, ଯେଉଁଟାକି ଆମକୁ ଅତି ବାଇଗଣୀ ରଶ୍ମିରୁ ରକ୍ଷା କରୁଛି, ଏଇ କ୍ଲୋରୋଫ୍ଲୋରୋକାର୍ବନ ସେଠି ଯାଇକି ରିଆକ୍ସନ୍ କରିକି ସେ ଓଜନ ସ୍ତରକୁ ଆମର ଭାଙ୍ଗି ଦେଇଥାଏ, ତାହାକୁ ନଷ୍ଟ କରିଦେଇଥାଏ, ଯାହାଫଳରେ କି ଆମକୁ ଚର୍ମ ରୋଗ ହେବାର ବି ସମ୍ଭାବନା ଥାଏ। ଦିଲ୍ଲୀ, ମୁମ୍ବାଇ ଆଦି ସହରରେ ବସ୍, ଟ୍ରକ୍ ଆଦିରେ କେଉଁ ଇନ୍ଧନ ବ୍ୟବହାର କରାଯାଉଛି? ଆଚ୍ଛା, A, LPG, B, petroleum, C, CNG, D, କୋଇଲା। କ'ଣ ବ୍ୟବହାର କରାଯାଉଛି ରେ ପିଲାମାନେ? ସି, CNG ହେବ ଏହାର ଠିକ୍ ଉତ୍ତର। ମୁଁ ଭାବୁଛି ତୁମେ ସବୁ ଖାତା ଧରିଥିବ, ପେନ୍ ଧରିଥିବ, ଆଉ ଏସବୁ ପ୍ରଶ୍ନକୁ ତୁମେ ପୋଜ୍ କରି ଲେଖୁଥିବ। ଚାଲ, ମୁଁ ଜାଣିଛି ତୁମେ ସମସ୍ତେ ଭଲ କରିବ। OAVSରେ ତୁମେ ସମସ୍ତେ ଭଲ କରିବ। ତାହେଲେ CNG ହେବ ଏହାର ଉତ୍ତର। ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୁଏ ହୋଇ ବାୟୁ ପ୍ରଦୂଷଣ କରିଥାଏ? ଏ, ଦୁର୍ଲଭ ଗ୍ୟାସ୍, ବି, ଅଙ୍ଗାରକାମ୍ଳ, ସି, ତେଜସ୍କ୍ରିୟ ପଦାର୍ଥ, ଡି ଧାତୁ ମଳ। ଏହାର ଠିକ୍ ଉତ୍ତର କ'ଣ ହେବ? ଆଣବିକ ପରୀକ୍ଷଣରୁ ତେଜସ୍କ୍ରିୟ ପଦାର୍ଥ ହେବ। ସି ହେବ ଏହାର ଠିକ୍ ଉତ୍ତର, ତେଜସ୍କ୍ରିୟ ପଦାର୍ଥ। ପେଟ୍ରୋଲ ଦହନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ତାହେଲେ ପେଟ୍ରୋଲ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଏ ଏମୋନିଆ, ବି ଫସଫିନ୍, ସି ଯବକ୍ଷାରଜାନ, ଡି ସଲଫର ଡାଇଅକ୍ସାଇଡ୍। ତାହେଲେ ଏହାର ଠିକ୍ ଉତ୍ତର କ'ଣ ହେବ ରେ ପିଲାମାନେ? ପେଟ୍ରୋଲ ଜଳିଲେ ସଲଫର ଡାଇଅକ୍ସାଇଡ୍, ଡି ହେବ ଏହାର ଠିକ୍ ଉତ୍ତର। 17 ନମ୍ବର, ବିଜୁଳି ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣା ଘଟିବା ବେଳେ କେଉଁ କେଉଁ କ'ଣ ସୃଷ୍ଟି ହୁଏ? ଏ ଯବକ୍ଷାରଜାନ ଅକ୍ସାଇଡ୍, ବି ଅମ୍ଳଜାନ, ସି ଲବଣ, ଡି ଏସିଡ୍। ଏହାର ଠିକ୍ ଉତ୍ତର କ'ଣ ହେବ? ଯବକ୍ଷାରଜାନ ଅକ୍ସାଇଡ୍। ଯେତେବେଳେ ବିଜୁଳି ଘଡ଼ଘଡ଼ି ଜୋରେ ମାରେ ସେତେବେଳେ କ'ଣ ଆମ ବାୟୁରେ ଯେଉଁ ଯବକ୍ଷାରଜାନ ଥାଏ ସେଇଟା ଯବକ୍ଷାରଜାନ ଅକ୍ସାଇଡ୍ ହେଇ ପାଣିରେ ମିଶି ଆସି ମାଟିରେ ମିଶେ। ଆଉ ମାଟିରେ ମିଶିଲା ପରେ କ'ଣ ହୁଏ ରେ ପିଲାମାନେ? ଆମର ଯେତିକି ଡାଲି ଜାତୀୟ ଶସ୍ୟ ଗଛ ମୂଳରେ ସଞ୍ଚିତ ହେଇକି ରୁହେ। ଡାଲି ଜାତୀୟ ଗଛ ମୂଳରେ ଗୋଟିଏ କ'ଣ ଥାଏ? ଗୋଟିଏ ବ୍ୟାକ୍ଟେରିଆ ଥାଏ। ସେ ବ୍ୟାକ୍ଟେରିଆ ଏହାକୁ ବିବନ୍ଧନ କରି ରଖେ ଆଉ ଆମକୁ ଖାଦ୍ୟ ମାଧ୍ୟମରେ ମିଳିଥାଏ। ନିମ୍ନୋକ୍ତ କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଆଚ୍ଛା, ନିଆଁ ଜଳିବାରେ କିଏ ସାହାଯ୍ୟ କରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ। ଅଙ୍ଗାରକାମ୍ଳ କ'ଣ କରେ? ଲିଭେଇବାରେ ସାହାଯ୍ୟ କରିଥାଏ। ଅମ୍ଳଜାନ ହେବ ଆମର ଠିକ୍ ଉତ୍ତର। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 5 ତାରିଖ, ଜୁନ 10 ତାରିଖ, ଜୁନ 5 ତାରିଖ, ଏପ୍ରିଲ 5 ତାରିଖ। ଏହାର ଠିକ୍ ଉତ୍ତର ହେବ ଜୁନ 5 ତାରିଖ। ଭୋପାଳ ସ୍ଥିତ କୀଟନାଶକ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ନିର୍ଗତ ହୋଇ କ୍ଷତି ପହଞ୍ଚାଇଥିଲା? ଭୋପାଳର କେଉଁ ଗ୍ୟାସ୍ ବାହାରିଥିଲା? ଭୋପାଳର ଯେଉଁ ଗ୍ୟାସ୍ ଟ୍ରାଜେଡି ହେଇଥିଲା ସେଥିରୁ କେଉଁ ଗ୍ୟାସ୍ ଆସିଥିଲା? ତ ଏହାର ଠିକ୍ ଉତ୍ତର ହେବ ପିଲାମାନେ ବି, ମିଥାଇଲ୍ ଆଇସୋସିଆନେଟ୍। ବି ହେବ ଏହାର ଠିକ୍ ଉତ୍ତର, ମିଥାଇଲ୍ ଆଇସୋସିଆନେଟ୍। 11, ଦୂଷିତ ବାୟୁ କହିଲେ କେଉଁ ବାୟୁକୁ ବୁଝାଏ? ବିଶୁଦ୍ଧ ବାୟୁ, ଅମ୍ଳଜାନ ଥିବା ବାୟୁ, ଅନାବଶ୍ୟକ ପଦାର୍ଥ ଥିବା ବାୟୁ, ରୋଗ ଜୀବାଣୁ ଥିବା ବାୟୁ। ଦୂଷିତ ବାୟୁ ତାହେଲେ ଆମେ କାହାକୁ କହିବା? ଅନାବଶ୍ୟକ ପଦାର୍ଥ ମିଶିଥିବା ବାୟୁ। ସି ହେବ ଏହାର ଠିକ୍ ଉତ୍ତର। 22, ବାୟୁମଣ୍ଡଳରୁ ପବନ ଶକ୍ତି ଗ୍ରହଣ କରିବାରେ ଉଦ୍ଭିଦକୁ କେଉଁମାନେ ସାହାଯ୍ୟ କରନ୍ତି? ଏ କବକ, ବି ଭୂତାଣୁ, ସି ଶୈବାଳ, ଡି ଜୀବାଣୁ। ତାହେଲେ ଏହାର ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ବୀଜାଣୁ ବା ଜୀବାଣୁ, ଏହା ହେବ ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ପରିମାଣର ଧୂଳିକଣା ଦେଖିବାକୁ ମିଳେ? ଠାକୁର ଥାନା, ଖଣି ଅଞ୍ଚଳ, ବିଦ୍ୟାଳୟ, ବ୍ୟାଙ୍କ। କେଉଁ ଉତ୍ତରଟି ଠିକ୍ ହେବ ପିଲାମାନେ? ଧୂଳିକଣା ଖଣି ଅଞ୍ଚଳରେ ଅଧିକ ଦେଖିବାକୁ ମିଳିବ ନା, ବି ହେବ ଆମର ଠିକ୍ ଉତ୍ତର। ଧୂଳି ଧୂଆଁ ମିଶି ବାୟୁ ଦ୍ୱାରା ଆମର କେଉଁ ଅଙ୍ଗ ଦୁର୍ବଳ ହୁଏ? ଏ ନାକ, ବି କ୍ଲୋମନଳୀ, ସି ଫୁସଫୁସ ଶ୍ୱାସନଳୀ, ଡି ପାକସ୍ଥଳୀ। ତାହେଲେ ଠିକ୍ ଉତ୍ତରଟି ହେବ ସି ଫୁସଫୁସ ବା ଶ୍ୱାସନଳୀ। 25 ନମ୍ବର, ଆମେ ଯେତେ ଉପରକୁ ଯିବା ବାୟୁର ଚାପ କ୍ରମଶଃ କ'ଣ ହେବ? ଆମେ ଯେତେ ଉପରକୁ ଯିବା ବାୟୁର ଚାପ କ୍ରମଶଃ ବଢ଼ିବ, ସମାନ ରହିବ, କମିବ, କମିବ, ବଢ଼ିବ। ଠିକ୍ ଉତ୍ତରଟା ହେବ କମିବ, ସି ହେବ ଏହାର ଠିକ୍ ଉତ୍ତର। ବାୟୁରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ସମ୍ଭାବନା ନଥାଏ, ମୁଁ ସରି ଭୁଲ ପଢ଼ିଦେଲି, ନଥାଏ, ସମ୍ଭାବନା ନଥାଏ। କ୍ଳାନ୍ତି ଅନୁଭବ କରିବା, ସ୍ୱାଇନ୍ ଫ୍ଲୁ ହେବା, ଶ୍ୱାସକ୍ରିୟାରେ ଅସୁବିଧା ହେବା, ମୁଣ୍ଡ ବ୍ୟଥା ହେବା। ତାହେଲେ ସ୍ୱାଇନ୍ ଫ୍ଲୁ ହେବ ଏହାର। ସ୍ୱାଇନ୍ ଫ୍ଲୁ ଗୋଟେ ଭାଇରସ୍ ଦ୍ୱାରା ହେଉଛି ନା ନାଇଁ? ସ୍ୱାଇନ୍ ଫ୍ଲୁ ଅଙ୍ଗାରକାମ୍ଳ ସାଙ୍ଗରେ ତା'ର କୌଣସି ସମ୍ପର୍କ ନାହିଁ, ସେଟା ଭୂତାଣୁ ଦ୍ୱାରା ହେଉଛି। 27, ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରରେ ବାୟୁ ପୃଥିବୀକୁ ଘେରି ରହିଛି? ତ ଏହାର ଠିକ୍ ଉତ୍ତର ହେବ 300 କିଲୋମିଟର। ଆମ ବହିରେ ଦେଇଛି 300 କିଲୋମିଟର। 300 କିଲୋମିଟର ହେବ ଏହାର ଠିକ୍ ଉତ୍ତର। ଚୂନ ପାଣିକୁ ଦୁଧିଆ କରିବାରେ କିଏ ସାହାଯ୍ୟ କରେ? ଚୂନ ପାଣିକୁ ଦୁଧିଆ କରିବାରେ କିଏ ସାହାଯ୍ୟ କରେ? ଏ ଜଳୀୟ ବାଷ୍ପ, ବି ଯବକ୍ଷାରଜାନ, ସି ଅମ୍ଳଜାନ, ଡି ଅଙ୍ଗାରକାମ୍ଳ। ଏହାର ଠିକ୍ ଉତ୍ତର ହେବ ଡି ଅଙ୍ଗାରକାମ୍ଳ ହେବ ଏହାର ଠିକ୍ ଉତ୍ତର। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଥଳି ନେଇ ସମୁଦ୍ର ଭିତରକୁ ଯାଇଥାନ୍ତି? ଏ ଯବକ୍ଷାରଜାନ, ବି ଅଙ୍ଗାରକାମ୍ଳ, ସି ଅମ୍ଳଜାନ, ଡି ଉଦଜାନ। ଏହାର ଠିକ୍ ଉତ୍ତର ହେବ ସି ଅମ୍ଳଜାନ। ଆଚ୍ଛା ପିଲାମାନେ, ସମୁଦ୍ର ବୁଡ଼ାଳିମାନେ ଖାଲି ଅମ୍ଳଜାନ ନେଇଥାନ୍ତିନି, ତା ସାଙ୍ଗରେ ଅଲଗା ଗ୍ୟାସ୍ ମଧ୍ୟ ମିଶିକରି ଥାଏ। କେଉଁ ଗ୍ୟାସ୍ ତା ସାଙ୍ଗରେ ଆଉ କେଉଁ ଗ୍ୟାସ୍ ମିଶିକରି ଥାଏ ଯଦି ଜାଣିଛ କମେଣ୍ଟରେ ଲେଖ। ବାୟୁରେ ଯବକ୍ଷାରଜାନର ପରିମାଣ କେତେ? ଆମେ ଜାଣିଛୁ ବାୟୁରେ ଯବକ୍ଷାରଜାନ ସବୁଠାରୁ ଅଧିକ ଅଛି। କେତେ ପ୍ରତିଶତ ଅଛି? ବି 78% ହେବ ଏହାର ଠିକ୍ ଉତ୍ତର। ମେଡ଼ିକାଲରେ ରୋଗୀକୁ କେଉଁ ଗ୍ୟାସ୍ ଦିଆଯାଏ? ଆଚ୍ଛା, ମେଡ଼ିକାଲରେ ରୋଗୀଙ୍କୁ କେଉଁ ଗ୍ୟାସ୍ ଦିଆଯାଏ? ଅମ୍ଳଜାନ, ବି ହେବ ଏହାର ଠିକ୍ ଉତ୍ତର। ତୁମେ, ମୁଁ ଜାଣିଛି ତୁମେ ଏଇଟା ସମସ୍ତେ ଠିକ୍ କରିଥିବ, 100% ପୁରା ଠିକ୍ କରିଥିବ। ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇଥାଏ? ମୁଁ ଏଇ ପୂର୍ବ ପ୍ରଶ୍ନରେ ଏହା ବତେଇ କରି ଆସିଲି। କେଉଁ ଗ୍ୟାସ୍ ସଞ୍ଚିତ ହୋଇକରି ରହିଥାଏ? ଯବକ୍ଷାରଜାନ ସଞ୍ଚିତ ହୋଇକରି ରହିଥାଏ। ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କ'ଣ ଥିବାର ପ୍ରମାଣ ମିଳିଥାଏ? କେବେ ପିଲାମାନେ ଦେଖିଛ ଏମିତି ତୁମ ଘରେ ବାହାରୁ ସୂର୍ଯ୍ୟକିରଣଟେ ଆସିକି ତୁମ ଘରେ ପଡ଼ିବ, ଆଉ ସେ ସୂର୍ଯ୍ୟକିରଣକୁ ତୁମେ ଯଦି ଭଲସେ ଅନୁଧ୍ୟାନ କରିବ ସେଥିରେ ତୁମେ କ'ଣ ଦେଖିବାକୁ ପାଇବ? ଧୂଳିକଣା। ଏ ହେବ ଏହାର ଠିକ୍ ଉତ୍ତର। କେଉଁ ସମୟରେ ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ? କେଉଁ ସମୟରେ ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ? ଏ ଶୀତଦିନେ, ବି ଖରାଦିନେ, ସି ବର୍ଷା ଦିନେ, ଡି ସବୁବେଳେ ସମାନ ଥାଏ। ଆମେ ଜାଣିଛୁ ସି ବର୍ଷା ଦିନେ ହେବ ଏହାର ଠିକ୍ ଉତ୍ତର। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ ବର୍ଷା ଦିନେ ଆମେ ଯଦି ଆମର ଯେଉଁ ପ୍ୟାଣ୍ଟ ସାର୍ଟ ଧୋଇକରି ଶୁଖେଇଦେବା ତାହେଲେ ସେ ସହଜରେ ଶୁଖେ ନାହିଁ। କାହିଁକି ଶୁଖେ ନାହିଁ? କାରଣ ସେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣଟା ବହୁ ଅଧିକ ଥାଏ, ସେଥିପାଇଁ। ଆଚ୍ଛା ପିଲାମାନେ, ମୁଁ ଟିକେ ଜଲ୍ଦି ଜଲ୍ଦି କରେଇଦେବି, ଦେଲେ ଆମେ ଅଳ୍ପ ସମୟରେ ଏ ଭିଡ଼ିଓଟିକୁ ସାରିବା। ଗୋବର ଗ୍ୟାସ୍ରେ କେଉଁ ଗ୍ୟାସ୍ର ପରିମାଣ ନିର୍ଦ୍ଦିଷ୍ଟ ହୋଇଥାଏ? ଏ ସଲଫର ଡାଇଅକ୍ସାଇଡ୍, ବି ଅଙ୍ଗାରକାମ୍ଳ, ସି ମିଥେନ୍, ଡି ନାଇଟ୍ରସ୍ ଅକ୍ସାଇଡ୍। ତାହେଲେ ଏହାର ଠିକ୍ ଉତ୍ତର ହେବ ସି ମିଥେନ୍ ହେବ ଏହାର ଠିକ୍ ଉତ୍ତର। ସ୍ୱଚ୍ଛ ଚୂନ ପାଣିକୁ ମୁକ୍ତ ବାୟୁରେ ରଖିଲେ କ'ଣ ହେବ? ଆମେ ଜାଣିଛୁ ସ୍ୱଚ୍ଛ ଚୂନ ପାଣିକୁ ମୁକ୍ତ ବାୟୁରେ ରଖିଦେଲେ କ'ଣ ହେବ? କିଛି ପରିବର୍ତ୍ତନ ହେବ ନାହିଁ, ଦୁଧିଆ ରଙ୍ଗ ହେବ, ସବୁଜ ରଙ୍ଗ, ସବୁଜ ଜଳ ଉଡ଼ିଯିବ, ସବୁ ଜଳ ଉଡ଼ିଯିବ, ଲାଲ ବର୍ଣ୍ଣ ଧାରଣ କରିବ। ଏହାର ଠିକ୍ ଉତ୍ତର ହେବ ବି ଦୁଧିଆ ରଙ୍ଗ ହେବ। କାହିଁକିରେ ପିଲାମାନେ ଦୁଧିଆ ରଙ୍ଗ ହେବ? ଅଙ୍ଗାରକାମ୍ଳ ସାଙ୍ଗରେ ସିଏ ପ୍ରତିକ୍ରିୟା କରିବ ନା ନାହିଁ? ଦୁଧିଆର। କାହା ଦ୍ୱାରା ବାୟୁରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଏ ନାହିଁ? ଡିଜେଲ ଚାଳିତ ଗାଡ଼ି, ବି ବିଦ୍ୟୁତ ଚାଳିତ ଗାଡ଼ି, ସି ପେଟ୍ରୋଲ ଚାଳିତ ଗାଡ଼ି, ଡି କୋଇଲା ଚାଳିତ ଇଞ୍ଜିନ୍। ତାହେଲେ ଏହାର ଠିକ୍ ଉତ୍ତର ହେବ ବିଦ୍ୟୁତ ଚାଳିତ ଗାଡ଼ି। ବିଦ୍ୟୁତ ଚାଳିତ ଗାଡ଼ିରୁ ଧୂଆଁ ବାହାରେ କି? ଧୂଆଁ ବାହାରେ ନାହିଁ। ବି ହେବ ଏହାର ଠିକ୍ ଉତ୍ତର। ନୀଳ ଲିଟମସକୁ ଅମ୍ଳରେ ବୁଡ଼ାଇଲେ କେଉଁ ରଙ୍ଗ ହେବ? ଆଚ୍ଛା ପିଲାମାନେ, ତୁମେ ମନେ ରଖିବ, ଯଦି ଆମେ ନୀଳ ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼େଇଦେବା, ଅମ୍ଳରେ ବୁଡ଼େଇବା, ତାହେଲେ ସେଇଟା କ'ଣ ହେଇଯିବ? ଲାଲ ହୋଇଯିବ। ସି ହେବ ଏହାର ଠିକ୍ ଉତ୍ତର। ଆଉ ଯଦି ଆମେ ଅମ୍ଳ ପରିବର୍ତ୍ତେ କ୍ଷାରରେ ବୁଡ଼େଇଦେବା, କ୍ଷାର ବା ଯାହାକୁ ବେସ୍ କୁହାଯାଏ, ଯଦି ଆମେ ବୁଡ଼େଇ ରଖିବା ତାହେଲେ ସେଇଟା କ'ଣ ହେଇଯିବ? ଲାଲ ଲିଟମସଟା ନୀଳ ହୋଇଯିବ। ମନେ ରଖିଥିବ ଏଇଟା। କେଉଁ ରୋଗଟି ଜୀବାଣୁମାନଙ୍କ ଦ୍ୱାରା ହୁଏ ନାହିଁ? କର୍କଟ, ବସନ୍ତ, ମିଳିମିଳା, ହାଡ଼ଫୁଟି। ଏହାର ଠିକ୍ ଉତ୍ତର ହେବ କ'ଣ? କର୍କଟ ହେବ ଏହାର ଠିକ୍ ଉତ୍ତର। ପର୍ବତାରୋହୀମାନେ କୃତ୍ରିମ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଥଳି ସାଥିରେ ନିଅନ୍ତି? ସମୁଦ୍ର ବୁଡ଼ାଳିମାନେ ବି ଯେଉଁ ଗ୍ୟାସ୍ ନିଅନ୍ତି, ଆଉ ଯେଉଁମାନେ ପର୍ବତ ଆରୋହୀମାନେ ବି ସେଇ ଗ୍ୟାସ୍ ନେବେ। ତାହେଲେ କ'ଣ ହେବ? ଏ ଅମ୍ଳଜାନ ହେବ ଏହାର ଠିକ୍ ଉତ୍ତର। କେଉଁ ଗ୍ୟାସ୍କୁ ପ୍ରାଣୀ ଓ ଉଦ୍ଭିଦ ଜଗତ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି? ପ୍ରାଣୀମାନେ ଶ୍ୱାସକ୍ରିୟାରେ, ଆମେ ହେଉଛୁ ପ୍ରାଣୀରେ ବି ଆମେ ଯିବା, ତାହେଲେ ଆମେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରୁ? ଅମ୍ଳଜାନ। ଆଉ ଉଦ୍ଭିଦ ବି ମଧ୍ୟ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କଲାବେଳେ ଅମ୍ଳଜାନ ନିର୍ଗତ କରିଥାଏ ବା ଛାଡ଼ିଥାଏ, କିନ୍ତୁ ଉଦ୍ଭିଦ ଶ୍ୱାସକ୍ରିୟା କଲାବେଳେ ଅମ୍ଳଜାନ ଗ୍ରହଣ କରିଥାଏ। ତାହେଲେ ବି ହେବ ଏହାର ଠିକ୍ ଉତ୍ତର। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ସବୁଠାରୁ ଅଧିକ? ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଯବକ୍ଷାରଜାନ, ସି ଜଳୀୟ ବାଷ୍ପ। ଏହାର ଠିକ୍ ଉତ୍ତର ଯବକ୍ଷାରଜାନ। ସି ହେବ ଏହାର ଠିକ୍ ଉତ୍ତର। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିଯାଇପାରେ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। ଜଙ୍ଗଲ କ୍ଷୟ ହେଲେ କ'ଣ ହେବ ରେ ପିଲାମାନେ? ଗଛର ପରିମାଣ କମିଯିବ। ଗଛର ପରିମାଣ କମିଗଲେ କ'ଣ ହେବ? ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। କାରଣ ଗଛ ହିଁ କେବଳ ଗୋଟିଏ ଜିନିଷ ଯିଏକି ଅଙ୍ଗାରକାମ୍ଳକୁ ଗ୍ରହଣ କରି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ସୋଢ଼ା ପାଣି କିମ୍ବା ଥଣ୍ଡା ପାନୀୟରେ କେଉଁ ଗ୍ୟାସ୍ ଥାଏ? ଏ ଅମ୍ଳଜାନ, ବି ଯବକ୍ଷାରଜାନ, ସି ଅଙ୍ଗାରକାମ୍ଳ, ଡି ଉଦଜାନ। ଏହାର ଠିକ୍ ଉତ୍ତର ହେବ ସି ଅଙ୍ଗାରକାମ୍ଳ ହେବ ଏହାର ଠିକ୍ ଉତ୍ତର। ବାୟୁରେ ଧୂଳିକଣା ଅଧିକ ହେଲେ କେଉଁ ରୋଗଟି ହୁଏ ନାହିଁ? ଏ ସର୍ଦ୍ଦି, ବି ଚର୍ମ ରୋଗ, ସି ଶ୍ୱାସ, ଡି ମୂର୍ଚ୍ଛା। ଆଚ୍ଛା, ଧୂଳିକଣା ବଢ଼ିଗଲେ ଆମେ କ'ଣ ମୂର୍ଚ୍ଛା ହେବା କି? ତାହେଲେ ଠିକ୍ ଉତ୍ତର ହେବ ମୂର୍ଚ୍ଛା। ବାୟୁମଣ୍ଡଳରେ ଓଜନ ସ୍ତରର ମୁଖ୍ୟ କାର୍ଯ୍ୟ କ'ଣ? ଓଜନ ସ୍ତର ଯାହାକୁ O3 କୁହନ୍ତି, ଏହାର ଉତ୍ତର ହେବ ବି ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିରୁ ରକ୍ଷା କରିବା ପାଇଁ। ମୁଁ ତୁମକୁ ଏହା ପୂର୍ବରୁ ବତେଇ ବି ଥିଲି। ଚିପ୍ସ ପ୍ୟାକେଟ୍ ଆମେ ଖାଉଛୁ, ଚିପ୍ସ ଖାଉଛୁ ନା ଆମେ ସମସ୍ତେ, ଲେଜ୍ ଆଉ କ'ଣ କ'ଣ, ଅଙ୍କଲ ଚିପ୍ସ ଆଉ କ'ଣ କ'ଣ ଆସୁଛି ସବୁ ଚିପ୍ସ ମାନେ ଆମେ ଖାଉଛୁ। ସେଇ ଚିପ୍ସ ପ୍ୟାକେଟ୍ ଭିତରେ ଖାଦ୍ୟକୁ ସତେଜ ରଖିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଚିପ୍ସ ପ୍ୟାକେଟ୍ରେ କେଉଁ ଗ୍ୟାସ୍ ଥାଏ? ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଯବକ୍ଷାରଜାନ, ଡି ହିଲିୟମ୍। ଏହା ଭିତରୁ କେଉଁ ଉତ୍ତରଟି ଠିକ୍ ହେବ? ଯବକ୍ଷାରଜାନ ହେବ ଏହାର, ଯବକ୍ଷାରଜାନ ହେବ ଏହାର ଠିକ୍ ଉତ୍ତର। ଅମ୍ଳବୃଷ୍ଟି ପାଇଁ ମୁଖ୍ୟତଃ କେଉଁ ଦୁଇଟି ଗ୍ୟାସ୍ ଦାୟୀ? ଏ ଅଙ୍ଗାରକାମ୍ଳ ଉଦଜାନ, ବି ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍, Carbon dioxide, methane, helium, argon. B ହେବ ଏହାର ଠିକ୍ ଉତ୍ତର, ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍। ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଥର୍ମୋମିଟର, ବାରୋମିଟର, ହାଇଗ୍ରୋମିଟର, ଇଲେକ୍ଟ୍ରୋମିଟର। ଏହାର ଠିକ୍ ଉତ୍ତରଟା ହେବ ହାଇଡ୍ରୋମିଟର, ହାଇଗ୍ରୋମିଟର। ହାଇଗ୍ରୋମିଟର ହେବ ଏହାର ଠିକ୍ ଉତ୍ତର। ଶୁଷ୍କ ବରଫ, ଡ୍ରାଇ ଆଇସ୍ କାହାକୁ କୁହାଯାଏ? ପିଲାମାନେ ଦେଖିଥିବ ଟିଭିରେ କି ସିରିଏଲରେ ଦେଲାବେଳେ କି କେଉଁଠି ଗୋଟେ କିଛି ସାଇନ୍ସ ଏକ୍ସପେରିମେଣ୍ଟ କଲାବେଳେ ଧୂଆଁ ସବୁ ବାହାର କରନ୍ତି, ଦେଖିଛ? ତଳେ ସବୁ ଧୂଆଁ ମାନେ ବାହାରୁଥିବ, ବୁଡ଼ୁ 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 ହେଇକରି ଧୂଆଁ ମାନେ ବାହାରୁଥିବ। ଏଇ ଡ୍ରାଇ ଆଇସ୍କୁ ସେମାନେ ବ୍ୟବହାର କରନ୍ତି, ଶୁଷ୍କ ବରଫ। ଏହା କଠିନ ଅମ୍ଳଜାନ, ତରଳ ନାଇଟ୍ରୋଜେନ୍, କଠିନ ଅଙ୍ଗାରକାମ୍ଳ, ସାଧାରଣ ବରଫ। ଡ୍ରାଇ ଆଇସ୍ଟା ହେଉଛି କଠିନ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ କ'ଣ କରନ୍ତି? ବରଫ ଜମେଇ ଦିଅନ୍ତି। ସି ହେବ ଏହାର ଠିକ୍ ଉତ୍ତର। ପାଣିକୁ ଜୀବାଣୁମୁକ୍ତ ବା ବିଶୋଧନ କରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ପାଣିକୁ ବିଶୋଧନ କରିବା ପାଇଁ ତୁମେ ଜାଣିଥିବ କ'ଣ ମିଶାନ୍ତି? ଆମେ କ୍ଲୋରିନ୍ ମିଶାନ୍ତି। ଏ ହେବ ଏହାର ଠିକ୍ ଉତ୍ତର। ଆଚ୍ଛା ପିଲାମାନେ, ଯଦି ତୁମକୁ ଭଲ ଲାଗୁଛି ଏଇ ପ୍ରଶ୍ନ ଗୁଡ଼ିକ, ତାହେଲେ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ହଁ, ଆଉ ତୁମ ସାଙ୍ଗସାଥିମାନଙ୍କ ସାଙ୍ଗରେ ବି ଏହାକୁ ସେୟାର କର। ଉଡ଼ାଜାହାଜ ଚଳାଚଳ ପାଇଁ ବାୟୁମଣ୍ଡଳରେ କେଉଁ ସ୍ତର ସବୁଠାରୁ ଉପଯୁକ୍ତ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର। ଠିକ୍ ଉତ୍ତର ହେବ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଉଡ଼ାଜାହାଜ ମାନେ ଉଡ଼ିବାରେ ସୁବିଧା ହୁଏ। ବିଶ୍ୱ ତାପନ, ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ଦାୟୀ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଆର୍ଗନ୍। ଆଚ୍ଛା ପିଲାମାନେ ଦେଖ, ଅଲଗା ଗ୍ୟାସ୍ ମାନେ ଅଛି, କିନ୍ତୁ ଏଠି ଯେଉଁଥିରେ ଏଇ ଅପସନ୍ ମାନଙ୍କରେ, ଅପସନ୍ରେ ଯାହା ଦେଇଛି ସେଇଟାରୁ ଆମେ ବାଛି କହିବା। ଆହୁରି ବିଶ୍ୱ ତାପନ ପାଇଁ ଆହୁରି ଅଲଗା ଗ୍ୟାସ୍ ମାନେ ବହୁତଟେ ଅଛନ୍ତି। ତାହେଲେ ଏଠି ବି ଅଙ୍ଗାରକାମ୍ଳ ହେବ ଏହାର ଠିକ୍ ଉତ୍ତର। ବେଲୁନରେ କେଉଁ ହାଲୁକା ଗ୍ୟାସ୍ ଭର୍ତ୍ତି କରାଯାଏ ଯାହାଦ୍ୱାରା ଏହା ଉପରକୁ ଉଡ଼ିପାରେ? ତୁମେ ଦେଖିଥିବ ମେଳାକୁ, ମେଳାରେ ଯଦି ତୁମେ ଯାଇଥିବ କେବେ, ମେଳାରେ ଦେଖିଥିବ ନା, ମେଳାରେ ବେଲୁନ୍ ମାନେ ସବୁ ଉପରେ ଉଡ଼ୁଥିବ। ବେଲୁନ୍ ବାଲା ତା ଭିତରେ ଗୋଟେ ଗ୍ୟାସ୍ଟେ ଭର୍ତ୍ତି କରିଦେବ, ସେ ଗ୍ୟାସ୍ରେ ସେମାନେ ସବୁ ଉପରେ ବେଲୁନ୍ ମାନେ ଉଡ଼ୁଥିବ ନା ନାଇଁ? କେଉଁ ଗ୍ୟାସ୍? ହିଲିୟମ୍ ଗ୍ୟାସ୍। ତା ଭିତରେ କ'ଣ ଭର୍ତ୍ତି କରନ୍ତି ରେ ପିଲାମାନେ? ହିଲିୟମ୍। ସି ହେବ ଆମର ଠିକ୍ ଉତ୍ତର। ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ହେଉଥିବା କେଉଁ ପଦାର୍ଥ ବିଶେଷ ପ୍ରଦୂଷଣ କରେ? ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ହେଉଥିବା କେଉଁ ପଦାର୍ଥ ପରିବେଶ ପ୍ରଦୂଷଣ କରେ? ତେଜସ୍କ୍ରିୟ ପଦାର୍ଥ, ଗୋବର ଗ୍ୟାସ୍, ଉଡ଼ନ୍ତା ପାଉଁଶ, ଅମ୍ଳଜାନ। ତାପଜ ବିଦ୍ୟୁତ କେନ୍ଦ୍ରରୁ ଏହା ଭିତରୁ କେଉଁଟା ଠିକ୍ ହେବ? ଉଡ଼ନ୍ତା ପାଉଁଶ, ନା ନାଇଁ, ଫ୍ଲାଇ ଆସ୍। 56 ନମ୍ବର। ଗାଡ଼ି ମଟରରୁ ବାହାରୁଥିବା ଧୂଆଁରେ ଥିବା କେଉଁ ବିଷାକ୍ତ ଗ୍ୟାସ୍ ରକ୍ତର ଅମ୍ଳଜାନ ବହନ କ୍ଷମତା କମାଇ ଦିଏ? କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ଯବକ୍ଷାରଜାନ, ମିଥେନ୍। ଏହାର ଠିକ୍ ଉତ୍ତର ହେବ କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ହେବ ଏହାର ଠିକ୍ ଉତ୍ତର। ସିଏନଜି, ସିଏନଜି ପୁରା ନାମ କ'ଣ? ସିଏନଜିର ପୁରା ନାମ କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ବି ହେବ ଏହାର ଠିକ୍ ଉତ୍ତର, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଉଦ୍ଭିଦର ପତ୍ର ସବୁଜ ଦେଖାଯିବାର କାରଣ କ'ଣ? ପାଣି ଯୋଗୁଁ, ହରିତ କଣା ବା କ୍ଲୋରୋଫିଲ୍ ଯୋଗୁଁ, ସୂର୍ଯ୍ୟକିରଣ ଯୋଗୁଁ, ମାଟିର ରଙ୍ଗ ଯୋଗୁଁ। ଠିକ୍ ଉତ୍ତର ହେବ ବି, ହରିତ କଣା ସେଥିରେ ଅଛି। ଏଇ କ୍ଲୋରୋଫିଲ୍ ଖାଦ୍ୟ ପ୍ରସ୍ତୁତ କଲାବେଳେ ମଧ୍ୟ ସାହାଯ୍ୟ କରିଥାଏ। ରନ୍ଧନ ଗ୍ୟାସ୍ LPG ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କଲେ ଗନ୍ଧ ବାରିବା ପାଇଁ ସେଥିରେ କ'ଣ ରାସାୟନିକ, କେଉଁ ରାସାୟନିକ ପଦାର୍ଥ ମିଶା ଯାଇଥାଏ? A methane, B ethyl mercaptan, C petrol, D kerosene. ତାହେଲେ ଠିକ୍ ଉତ୍ତରଟା ହେବ ବି, ଇଥାଇଲ୍ ମର୍କାପ୍ଟାନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ଉତ୍ସ ନୁହେଁ? ସୌରଶକ୍ତି, ପବନ ଶକ୍ତି, କୋଇଲା, ଜଳ ବିଦ୍ୟୁତ ଶକ୍ତି। ତାହେଲେ ଏହାର ଠିକ୍ ଉତ୍ତର ହେବ ସି, କୋଇଲା ହେବ ଏହାର ଠିକ୍ ଉତ୍ତର। ମଶା କାମୁଡ଼ିବା ଦ୍ୱାରା ନିମ୍ନୋକ୍ତ କେଉଁ ରୋଗ ହୁଏ? ଏ ଯକ୍ଷ୍ମା, ମ୍ୟାଲେରିଆ, ହଇଜା, କର୍କଟ। ଆମେ ଜାଣିଛୁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ବାୟୁର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆମେ ଆଗରେ ପଢ଼ିକି ଆସିଲେ, କେଉଁ ଯନ୍ତ୍ର ବ୍ୟବହାର କରାଯାଏ ରେ ପିଲାମାନେ? ବାରୋମିଟର, ଏ ହେବ ଏହାର ଠିକ୍ ଉତ୍ତର। ଆଚ୍ଛା ପିଲାମାନେ, ତୁମେ ପ୍ରଶ୍ନକୁ ପୋଜ୍ କରିବ ଆଉ ନିଜେ ଉତ୍ତର ଦେବାକୁ ଚେଷ୍ଟା କରିବ। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ମିଳୁଥିବା ଗ୍ୟାସ୍ କେଉଁଟି? ସି, ସି ହେବ ଏହାର ଠିକ୍ ଉତ୍ତର, ଯବକ୍ଷାରଜାନ। 64, ନିମ୍ନୋକ୍ତ କେଉଁ ଗ୍ୟାସ୍କୁ life gas, sorry, laughing gas କୁହାଯାଏ? ଏଟା ତୁମ ପାଇଁ ଟିକେ ଅଧିକ ହାର୍ଡ଼ ହେଇଯିବ ପ୍ରଶ୍ନ। ଏହାର ଠିକ୍ ଉତ୍ତର ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍ ନା ସଲଫର ଡାଇଅକ୍ସାଇଡ଼୍? କେଉଁ ଗ୍ୟାସ୍ରେ ପିଲାମାନେ? କାର୍ବନ ମୋନୋକ୍ସାଇଡ଼୍, ନାଇଟ୍ରସ୍ ଅକ୍ସାଇଡ଼୍ ହେବ ଏହାର ଠିକ୍ ଉତ୍ତର। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଖାଦ୍ୟ ପ୍ରସ୍ତୁତି ପାଇଁ ନୁହେଁ ରେ ପିଲାମାନେ, ଶ୍ୱାସକ୍ରିୟା କରେ। ମୁଁ ଉପରେ କହିଛି ତୁମକୁ, ଆମେ ଯେମିତି ଅମ୍ଳଜାନ ଗ୍ରହଣ କରୁଛୁ ଶ୍ୱାସକ୍ରିୟାରେ, ଉଦ୍ଭିଦମାନେ ମଧ୍ୟ ସେମିତି ଅମ୍ଳଜାନ ଗ୍ରହଣ କରନ୍ତି ଶ୍ୱାସକ୍ରିୟା କଲାବେଳେ। ଦେଖ ଏଇଠି ଲେଖା ହେଲା, ଉଦ୍ଭିଦ ଦିନରେ ଖାଦ୍ୟ ତିଆରି ପାଇଁ କାର୍ବନ ଡାଇଅକ୍ସାଇଡ଼୍ ନିଏ, କିନ୍ତୁ ଶ୍ୱାସକ୍ରିୟା ପାଇଁ ସବୁବେଳେ ଅକ୍ସିଜେନ୍ ନିଏ। ଅଟୁ ମାନେ ଅକ୍ସିଜେନ୍। ତାହେଲେ ପିଲାମାନେ, ଏଇଠି ଆମ ଭିଡ଼ିଓଟି ଶେଷ ହେଲା। ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଛି, ଯଦି ତୁମ ଏ ଭିଡ଼ିଓ ଦ୍ୱାରା ତୁମେ କିଛି ସାହାଯ୍ୟ ପାଇଛ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ। ଜୟ ଜଗନ୍ନାଥ।